କଟକର ସର୍ବପୁରାତନ କ୍ଲବ କଟକ କ୍ଲବରେ ଭଏସ୍ ଅଫ୍ ବାରବାଟୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ୱରର ଗାୟିକା ବିଜୟଲକ୍ଷ୍ମୀ ରାଉତରାୟ ବିନର ହୋଇଥିବା ବେଳେ ତନୁଶ୍ରୀ ଜେନା ରନର୍ସ ଅଫ୍ ହୋଇଥିଲେ। ଭାଇଚାରାର ସହର କଟକରେ କଟକ କ୍ଲବ ନିଜର ଏକ ସ୍ୱତନ୍ତ୍ରତା ବଜାୟ ରଖିଥିବା ବେଳେ ଏହି ପ୍ରକାର ପ୍ରତିଯୋଗିତା ସଙ୍ଗୀତ ପ୍ରତି ରୁଚି ଥିବା ପ୍ରତିଯୋଗୀମାନଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ ବୋଲି କୃତି ପ୍ରତିଯୋଗୀମାନେ କହିଛନ୍ତି। କ୍ଲବର ସଭାପତି ଡକ୍ଟର ଜୟନ୍ତ ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଦୁଇ ଦିନ ଧରି ଚାଲିବ ବୋଲି କ୍ଲବର ସଭାପତି ସୂଚନା ଦେଇଛନ୍ତି। ମୁଁ ଫାର୍ଷ୍ଟ ରନର୍ସ ଅପ୍ ହେଇଛି ଆଣ୍ଡ ମୋତେ ଭଲ ଲାଗୁଛି ବିକଜ୍ ମୁଁ ଯାହା ବି ହାର୍ଡ଼ୱାର୍କ କରିଥିଲି ସେଇଟା ମାନେ ଏବେ ଦେଖାଉଛି ଆଣ୍ଡ ଯାହା ବି ମାସେର ଯେଉଁଟା ଥିଲା ମୋର କଷ୍ଟ ସେଇଟା ଆଜି ଫଳ ପାଇଲା। ଏବଂ ଯେଉଁ ଯେଉଁ ଗୀତ ମୁଁ ପ୍ରିପେୟାର କରିଥିଲି ଏସ୍ପେଶିଆଲି ଜଜେସ୍ମାନଙ୍କର ସେମାନଙ୍କ ଚଏସ୍ ଗୀତ ଯେଉଁଟା ସେ ପଚାରିଥିଲେ ସେଇଟା ମୁଁ ଭଲ କରି ଗାଇଥିଲି। ବାକି ଯାହା ମିଷ୍ଟେକ୍ସ ଥିବ ସେଇଥିପାଇଁ ମେ ବି ମୋର ମାର୍କ କରିଥିବ ତ ମୋତେ ଭଲ ଲାଗୁଛି ଓଭରଅଲ୍ ଟୋଟାଲ୍ ଅଛି। ଫାଇନାଲିଷ୍ଟ ଥିଲି, ଫାଇନାଲ୍ ରାଉଣ୍ଡକୁ ଆସିଥିଲି ଆଣ୍ଡ ବହୁତ ହି ଗୋଟେ ଡିଲାଇଟେଡ୍ ମୁମେଣ୍ଟ ମୋ ପାଇଁକି ଆଣ୍ଡ ଏକ୍ସପେକ୍ଟ ବି କରିନଥିଲି ଆଣ୍ଡ ବହୁତ ହି ଅନର୍ର ସହିତ କହୁଛି ଯେ ମୁଁ ଆଜି ୱିନର୍ ହେଇଛି ଏଇ କମ୍ପିଟିସନ୍ର। ବହୁତ ହି ଖୁସି ଅଛି, ନିହାତି ଭାବରେ ମୋତେ ବହୁତ ହେଲ୍ପ କରିବ। ମୋ ସହିତ ଯେଉଁ ବି ଦଶ ଜଣ ଆସିଥିଲେ ବହୁତ ଭେରାଇଟି ବହୁତ ଜନ୍ରରୁ ଡିଫରେଣ୍ଟ ଡିଫରେଣ୍ଟ ଗୀତ ଗାଇଲେ ବହୁତ ଶିଖିଲି ତା ଦେହରୁ ଆଉ ମୁଁ ନିଜେ ଚେଷ୍ଟା କରିବି ଯେ ଆଗକୁ ଆହୁରି ଶିଖିବି ଏବଂ ଆହୁରି ନିଜର ବେଷ୍ଟ ଦେବି। ମୁଁ ସେଇଦିନକୁ ଅପେକ୍ଷା କରିବି। ଭଏସ୍ ଅଫ୍ ବାରବାଟୀ ଗୋଟେ ଏଷ୍ଟାବ୍ଲିଶ୍ଡ ୱେ ଅଫ୍ ଗେଟିଂ ଏ ରେକଗ୍ନିସନ୍ ଫର୍ ଦି ସୋସିଆଲ୍ ସିଙ୍ଗିଂ ଆକ୍ଟିଭିଟିଜ୍ ହେବ ସେଥିରେ କଟକ କ୍ଲବ ବହୁତ ଗର୍ବିତ।